ଘରେ ପଡ଼ି ରହିଛି ଭେଣ୍ଡିଆ ପୁଅ। ପୁଅ ସେବାରେ ଅହରହ ଲାଗି ରହିଛନ୍ତି ବୃଦ୍ଧ ବାପା ମା। ମନରେ ସେଇ ଗୋଟିଏ ଆଶା, ପୁଅ ଭଲ ହୋଇଯାଆନ୍ତା କି, ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୋଇପାରନ୍ତା କି, ତେବେ ଯାଇ ଦୁଃଖ ଯାଆନ୍ତା। ହେଲେ ଦୈବ ଦାଉ ସାଧିଛି, କେବଳ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମେଖ୍ୟାନଗର ବ୍ଲକ କାଦୁଆ ପଞ୍ଚାୟତ ଅନ୍ତର୍ଗତ ଗାଲୁକେଟାଣୀ ଗାଁର 26 ବର୍ଷୀୟ ଯୁବକ ହୃଦାନନ୍ଦ ବେହେରାଙ୍କ କଥା। ବାପା ଦୁଷ୍ମନ୍ତ ବେହେରା ଓ ମା ଫୁଲ ବେହେରା, ଏମାନଙ୍କର ବଡ଼ ପୁଅ ହେଉଛନ୍ତି ହୃଦାନନ୍ଦ। ଏକ ଘରୋଇ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ 2021ରେ ଘରର ଛପର ଛାଉଣି ପାଇଁ ଗାଁ ନିକଟରେ ଥିବା ଏକ ତାଳ ଗଛରେ ଚଢ଼ି ତାଳପତ୍ର ଆଣୁଥିବା ବେଳେ ତଳକୁ ଖସି ପଡ଼ିଥିଲେ, ଫଳରେ ମେରୁଦଣ୍ଡ ଭାଙ୍ଗିଗଲା। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କାମେଖ୍ୟାନଗର, ପରେ ଢେଙ୍କାନାଳ ଓ ତାପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ କୌଣସି ସୁଫଳ ମିଳିଲାନି। ବରଡ଼ା ହାଣିବାକୁ ଯାଇଥିଲି, ବରଡ଼ା ହାଣୁ ହାଣୁ 2 ବର୍ଷ ହେଲା ଗଛ ଉପରୁ ପଡ଼ିଛି, ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ବହୁତ କଷ୍ଟରେ ଜମି ବାଡ଼ି ବା ଯାହା ଥିଲା ବାପା ସବୁ ବିକିକି ମେଡ଼ିକାଲ ପତ୍ର ସବୁଆଡ଼େ ବୁଲେଇ ଆଣିଲେ। ଡକ୍ଟର ମନା କରିଦେଲା, କହିଲା ଯାହା ଭଲ ହେବନି। ଯାଇଥିଲି ତାଳ ଘର, 2 ପୋଖରୀ ଥିଲା, ପୁଅ ଗଲା ବରଡ଼ା ଆଣିଲେ ଛପର କରିବା, ତାଳ ଗଛରୁ ଖସି ପଡ଼ିଲା। ଖସି ପଡ଼ିଲା ଆମେ ସାଙ୍ଗେ ସାଙ୍ଗେ କାମାକ୍ଷା ନେଇ କଟକ ନେଲୁ। କଟକରେ 4 ମାସ ଉଲଟୁପୁରେ 3 ମାସ ରହିଲୁ। ଡାକ୍ତର ଆଉ ନାହିଁ କଲେ, ବିଲ ଥିଲା ବିକ୍ରି କଲି 10 ଗୁଣ୍ଠ ଖଣ୍ଡେ ବିକି ଦେଇ ଆମେ ପୁଣି ସେତିକିରେ ଆସିଲୁ। କ'ଣ ଖାଇବୁ କିଛି ଆମର ସାରେ ଆଉ ଅର୍ଥ ନାହିଁ, ଗରିବ ଲୋକ ଖଟୁଥିଲେ ଖାଉଥିଲି। ଏଇନେ ମୁଁ ଦୁର୍ବଳ ହୋଇଗଲି, ଆଉ ମୋର ଖଟିବାକୁ ବଳ ନାହିଁ। ରୋଜଗାରିଆ ପୁଅର ମେରୁଦଣ୍ଡ ଭାଙ୍ଗି ଯାଇନି ତ, ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଘରର ମେରୁଦଣ୍ଡ। ପୁଅର କଷ୍ଟକୁ ଦେଖି ମାଆର ହୃଦୟ ସତେ ଯେମିତି ଭାଙ୍ଗି ପଡ଼ିଛି। ଯେଉଁ ପୁଅ ପରିବାରର 5 ପ୍ରାଣୀଙ୍କ ମୁହଁରେ ଆହାର ଦେଉଥିଲା, ଆଜି ସେ ଶଯ୍ୟାଶାୟୀ। ଯାହା କିଛି ଜମିବାଡ଼ି ଥିଲା ତାହା ପୁଅର ଚିକିତ୍ସା କ୍ଷେତ୍ରରେ ସବୁ ଖର୍ଚ୍ଚ ହୋଇସାରିଛି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଯାହାକୁ ନେଇ ସରକାରଙ୍କୁ ସହଯୋଗର ନିବେଦନ କରିଛନ୍ତି ପରିବାର ଲୋକେ। ଏନେଇ ପଞ୍ଚାୟତ ପକ୍ଷରୁ କିଛି ସହଯୋଗ କରିବାକୁ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ ଯୋଗାଇ ଦେବାକୁ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମଧ୍ୟ କହିଛନ୍ତି। 26 ବର୍ଷର ପିଲାଟିଏ ଗଛରୁ ପଡ଼ିଯାଇନା ତା'ର ମେରୁଦଣ୍ଡ ଭାଙ୍ଗି ଯାଇଛି, ପୁରା ଗରିବ ପିଲାଟି। ଆଉ ମୋ ପଞ୍ଚାୟତରୁ ମୁଁ ଯେତିକି ସମ୍ଭବ ମୁଁ ସାହାଯ୍ୟ କରିବି। ଆପଣଙ୍କୁ ନିବେଦନ କରୁଛି, ଆପଣ କିଛି ସହଯୋଗ କଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଯାହା ଯେମିତି ସହଯୋଗ କଲେ ପିଲାଟି ଉପକୃତ ହେବ, ଭଲ ହୋଇଯିବ। ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କ କାର୍ଡ଼ ପ୍ରୋଭାଇଡ଼ କରାହେଉଛି। ପ୍ରତ୍ୟେକ ଯେଉଁମାନେ ରାସନ କାର୍ଡ଼ଧାରୀ ପରିବାର ଅଛନ୍ତି ସେଥିରେ ସେମାନେ ଯାଇକି ମାଗଣାରେ ଚିକିତ୍ସା କରାଇ ପାରିବେ। ତେଣୁ ଏଇ କେସ୍ରେ ମୁଁ ଭାବୁଛି କି ତାଙ୍କର ଚିକିତ୍ସା ସେ ଯାଇକି ମାଗଣାରେ କରାଇ ପାରିବେ। ଆଉ ତଥାପି ମୁଁ ତହସିଲଦାରଙ୍କୁ ଅଲରେଡ଼ି କହୁଛି ଯେ ସେଇଟା ଗୋଟେ ଫିଲ୍ଡ ଇନକ୍ୱାରି ରିପୋର୍ଟ ଦେବେ, ତାଙ୍କୁ ଆମେ କେଉଁ ଭଳିଆ ସ୍ଥିତି ଅଛି, ତାଙ୍କର କ'ଣ ସହାୟତା ପ୍ରଦାନ କରାଯାଇପାରିବ ସେ ଦିଗରେ ନିଶ୍ଚିତ ଭାବରେ ଆମେ ଧ୍ୟାନ। ବଞ୍ଚିବା ପାଇଁ ରାହା ଖୋଜୁଥିବା ଶଯ୍ୟାଶାୟୀ ହୃଦାନନ୍ଦଙ୍କୁ ସରକାର ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଏଥିପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।